ହ୍ୟାଲୋ ଏଭ୍ରିୱାନ୍, ମୁଁ ରିକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ପ୍ରିୟଙ୍କା ମ୍ୟାଡ଼ାମ୍, ପ୍ରିୟଙ୍କା ପ୍ୟାକ୍ଟା ମ୍ୟାଡ଼ାମ୍। ସିଏ ଗୋଟେ ଥ୍ରୀ ପିସ୍ ସେଟ୍ ଅର୍ଡ଼ର କରିଥିଲେ, 2000 ଟଙ୍କାର ଏଇଟା ମୂଲ୍ୟ ଥିଲା, ସମ୍ବଲପୁରୀ ଥ୍ରୀ ପିସ୍ ସେଟ୍। ମୁଁ ଅପଲୋଡ଼ କରିଥିଲି ଆମର କମ୍ୟୁନିଟିରେ, ତ ତା ଭିତରୁ ସେ ବାଛି ଗୋଟେ ମଗେଇଥିଲେ। ତ ଏଗୁଡ଼ା ସବୁ ଆମ ପ୍ରିପେଡ଼୍ ସର୍ଭିସ୍ ରହୁଛି, ଆଗୁଆ ପଇସା ଦେବାକୁ ପଡ଼ୁଛି, ତାହେଲେ ହିଁ ଆମେ ପ୍ରଡ଼କ୍ଟ ବୁକ୍ କରିପାରୁଛୁ। କାରଣ ଆମ ପାଖରେ ଏଇଠି କିଛି ଷ୍ଟକ୍ ନାହିଁ, ଆମେ ଡାଇରେକ୍ଟ ଯେଉଁମାନେ ତନ୍ତୀ ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ସବୁ କାମ କରୁଛନ୍ତି ସେପଟେ ୱେଭିଂ କରୁଛନ୍ତି, ଆମେ ସେମାନଙ୍କଠୁ ମଗେଇକି ଆପଣମାନଙ୍କୁ ଯୋଗାଉଛୁ। ତ ବହୁତ ହି କମ୍ ପ୍ରାଇସ୍ରେ ଆଉ ବହୁତ ହି ଶସ୍ତାରେ ଆପଣମାନଙ୍କୁ ଏଇସବୁ ଜିନିଷ, ସମ୍ବଲପୁରୀ ଆଇଟମ୍ ସବୁ ଆମେ ପ୍ରୋଭାଇଡ଼ କରିପାରୁଛୁ। ତ ନୂଆ ଯେଉଁମାନେ ବି ସବୁ ୟା ଭିତରେ ଆଡ଼୍ ହେଇଛନ୍ତି ଆମ କମ୍ୟୁନିଟିରେ, ତ ସେଇଠି ତ ଆଉ କିଛି ଏଇ 3-4 ଦିନ ହେଲା କିଛି ଆମେ ଅପଲୋଡ଼ କରିନୁ, ତ ଏଇଟା ତାରି ପୂର୍ବର ହିଁ ଯାଇଥିଲା ଥ୍ରୀ ପିସ୍ ସେଟ୍ର। ମୁଁ ଅପଲୋଡ଼ କରିଥିଲି, ଦେଖନ୍ତୁ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଜିନିଷ। ଆମେ ଖୋଲିବା, ଦେଖିବା, ଅନବକ୍ସ କରିବା। ଦେଖନ୍ତୁ, ଇଏ ହେଉଛି ଥ୍ରୀ ପିସ୍ ସେଟ୍, ଏଇଟା ହେଉଛି ୟାର ଟପ୍ସ। ଦେଖନ୍ତୁ, ଇଏ ସବୁ ହ୍ୟାଣ୍ଡୱାର୍କ ପୁରା ପିଓର ସମ୍ବଲପୁରୀ, ଏସବୁ ଏମ୍ବ୍ରଏଡରୀ, ପୁରା ସମ୍ବଲପୁରୀର ବୁଣା କାମ, ତନ୍ତ ବୁଣା କାମ, ବାକି ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଆସିଗଲା ଆମର ଟପ୍, ଏଇଟା ଆସିଗଲା ଆପଣଙ୍କର ଦୁପଟା, ପ୍ରିୟଙ୍କା ମ୍ୟାଡ଼ାମ ଆପଣଙ୍କୁ ଆଜି ଡେଲିଭରି ହେଇଯିବ। ଏପଟେ ରହୁଛି ଏମିତି କିଛି, ଏପଟେ ପୁଣି ରହୁଛି ଏମ୍ବ୍ରଏଡରୀ ୱାର୍କ, ଏଇଟା ଆସିଗଲା ଆମର ପ୍ୟାଣ୍ଟ ପିସ୍, 2000 ଟଙ୍କାରେ ଏଇଟା କିଣା ହେଇଛି, ମ୍ୟାଡ଼ାମ ମଗେଇଛନ୍ତି ଆମ ଥ୍ରୁରେ। ଆପଣମାନେ ବି ଚାହିଁଲେ ସବୁକିଛି ମଗେଇ ପାରିବେ, ଆଉ ଆମର ପ୍ରାଇସ୍ ବହୁତ ହି ଶସ୍ତା ରହୁଛି। ଷ୍ଟକ୍ କେତେ ଦିନ ଭ୍ୟାଲିଡିଟି ରହୁଛି? ଷ୍ଟକ୍ସ ଦେଖନ୍ତୁ, ଏଇଟା ତ ଆମ ପାଖରେ ପ୍ରଡ଼କ୍ଟ ରହୁନି, ଆଉ ସେମାନଙ୍କ କମ୍ୟୁନିଟିରେ ମୁଁ ଅଛି, ତ ତାଙ୍କର ସେଇଠି ବହୁତ ହି ହେଭି ପ୍ରଡ଼କ୍ସନ୍, ତ ତାଙ୍କ ପାଖେ ଯେତେବେଳେ ସରି ହେଉଛି ଆଉ ଆମେ ସେତେବେଳେ ପ୍ରୋଭାଇଡ଼ କରିପାରିବୁ ନାହିଁ। ତ ଆମେ ଯେତେବେଳେ ତାଙ୍କଠୁ ପାଉଛୁ ଫଟୋ, ମୁଁ ମୋ ନିଜ କମ୍ୟୁନିଟିରେ ପକାଉଛି, ଶାହି ଗାର୍ମେଣ୍ଟସ୍ର କମ୍ୟୁନିଟିରେ। ଯିଏ ବି ଯଦି ପସନ୍ଦ କରୁଛନ୍ତି ସେମାନେ ରିଭର୍ଟ ବ୍ୟାକ୍ କରୁଛନ୍ତି, ପେ କରୁଛନ୍ତି, ତାପରେ ଆମେ ପ୍ରଡ଼କ୍ଟ ବୁକ୍ କରୁଛୁ ଆଉ ତାଙ୍କ ପାଇଁ ମଗାଉଛୁ। ଆଉ ଏଇ ବି ପ୍ରଡ଼କ୍ଟ ବି ବହୁତ ହି ସୁନ୍ଦର ପ୍ରଡ଼କ୍ଟ ହେଇଛି, 2000 ଟଙ୍କାରେ ଥ୍ରୀ ପିସ୍ ସେଟ୍, ଆଉ ଆମ ପାଖରୁ ଆପଣମାନେ ନେଇପାରିବେ ଚାହିଁବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଥିସହିତ ମୁଁ ରହୁଛି, ଜୟ ଜଗନ୍ନାଥ।